ମୁଁ ନିବେଦିତା ସାହୁ 5 ଫେବୃଆରୀ 2015ରେ ଶାନ୍ତିଭୂଷଣ ପାଠୀଙ୍କୁ ବିବାହ କରିଥିଲି। ତାଙ୍କର ଘର ବାଞ୍ଛାନିଧି ନଗର 3rd ଲାଇନ୍ ଖୋଡ଼ାସିଂ ନିବାସୀ। ବିବାହର କିଛି ଦିନ ପରେ ହିଁ ମୋତେ ବହୁତ ଟର୍ଚର କରୁଛନ୍ତି ସେମାନେ, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର ହେଇଛି। ମୁଁ ସେ ବିଷୟରେ ଗୋଳନ୍ଥରା ଥାନାରେ ଜଣାଇଥିଲି। କାନ ଧରି ଉଠା ବସା କରନ୍ତି, ନଣନ୍ଦ ଆସିଲେ ମୋର ବହୁତ ଟର୍ଚର ହୁଏ। ମୋତେ ଏ ବିଷୟରେ ମୁଁ ଜଣାଇଥିଲି ଗୋଳନ୍ଥରା ଥାନାରେ, କିନ୍ତୁ କୌଣସି ଟାଇପ୍ର ଆକ୍ସନ ନିଆ ହେଲାନି। ପଣବନ୍ଦୀ ପରେ ସ୍ୱାମୀଙ୍କ ପାଇଁ ଜାଗର ଓଷା, ଶାଶୁଘରେ 4 ଦିନ ହେଲା ପଣବନ୍ଦୀ। ମହାଶିବରାତ୍ରିରେ ପାଣି ବନ୍ଦ କରିଦେଲେ ଶାଶୁଘର ଲୋକ, ସୀମା ଟପିଲା ନିର୍ଯାତନା। ମହାଶିବରାତ୍ରିରେ ନିଜ ବୋହୂର ରୁମ୍କୁ ପାଣି ବନ୍ଦ କରିଦେଲେ ଶାଶୁଘର ଲୋକେ। 3 ମହଲା କୋଠାର ପ୍ରଥମ ମହଲାରେ ଶାଶୁଘର ଲୋକ ରହୁଥିବା ବେଳେ 4 ଦିନ ହେଲା ବନ୍ଦୀ ହୋଇ 2ୟ ମହଲାରେ ରହିଛନ୍ତି ଘରର ବୋହୂ ନିବେଦିତା ସାହୁ। ମହିଳା ଦିବସରୁ ଧାରଣାରେ ବସିବା ପରେ 4 ଦିନ ହେଲା ଶାଶୁଘରେ ଏକ ପ୍ରକାର ବନ୍ଦୀ ହୋଇ ରହିଛନ୍ତି ନିବେଦିତା। ଦୁର୍ଭାଗ୍ୟର କଥା, ମହାଶିବରାତ୍ରିରେ ପାଣି ବନ୍ଦ କରିଦେଲେ ଘର ଲୋକେ, କିନ୍ତୁ ଝିଅର ପୂଜା ପାଇଁ ବାପା ମା ପୂଜା ସାମଗ୍ରୀ ନେଇ ଦୌଡ଼ି ସାହାଯ୍ୟରେ ଉପର ମହଲାକୁ ପଠାଉଛନ୍ତି। ପୋଲିସ ଯାଇଥିଲେ ମଧ୍ୟ ନିବେଦିତାଙ୍କ ଶାଶୁଘର ଲୋକ କବାଟ ଖୋଲି ନଥିଲେ। ଆଜି ମହାଶିବରାତ୍ରି, ଆଉ ମୋର ସବୁ ରିଲେଟିଭ ସମସ୍ତେ ମୋତେ ଆସିକି ଦେଇଛନ୍ତି, କିଛି ଫଳମୂଳ ଦେଇଛନ୍ତି, ଚା କରିବା ପାଇଁ ଦେଇଛନ୍ତି, କିନ୍ତୁ ଆଜି ସକାଳୁ ମୋର ପାଇପ୍ରେ ପାଣି ଆସୁନି, ପାଣି ବନ୍ଦ କରିଦିଆଯାଇଛି, ଆଉ ବହୁତ କଷ୍ଟରେ ମୁଁ ଅଛି ଏଠି। ଶିବରାତ୍ର ଯେହେତୁ ମୁଁ ଭାବୁଛି ଆଉ ମୁଁ ମୋ ସ୍ୱାମୀଙ୍କୁ ପାଇପାରିବି, ସେଥିପାଇଁ ବୋଲି ମୁଁ ଆଜି ଶିବରାତ୍ର ମହାଶିବରାତ୍ରିରେ ମୁଁ ଜାଗର ରହିବି, ରାତି ସାରା ଜାଗର ରହିବି, ଆଉ କାଳେ ଭଗବାନ ମୋ କଥା ଶୁଣିବେ, ମୁଁ ପୁଣି ଥରେ ମୋ ସ୍ୱାମୀଙ୍କୁ ପାଇପାରିବି। ତ ମୋତେ ବହୁତ କଷ୍ଟ ହେଉଛି ଏଇଠି, ପାଣି ବନ୍ଦ କରିଦିଆଯାଇଛି, ଖାଇବା ପିଇବା ବ୍ୟବସ୍ଥା ନାହିଁ, ଆଉ ଦୌଡ଼ି ସାହାଯ୍ୟରେ ବାବା ଏବେ ପର୍ଯ୍ୟନ୍ତ ମୋତେ ପଠାଉଛନ୍ତି, ଆଉ କେତେ ଦିନ ଏମିତି ପଠେଇବେ ମୋତେ? ଆଜି ଯେହେତୁ ଜାଗର ଯାତ୍ରା ଅଛି, 3 ଦିନ ହେଲା ତ ମୁଁ ତାକୁ ଆଣିକିରି ଖାଇବାକୁ ଦେଉଛି ଦୌଡ଼ି ସାହାଯ୍ୟରେ। ବର୍ତ୍ତମାନ ଆପଣ ଯେମିତି ଦେଖିଲେ ସେଇ ହିସାବରେ ଦେଉଛି। ଆଜି ଜାଗର ଯାତ୍ରା ଥିଲା, ସିଏ ଜାଗର ବି ଆଜି ପାଳନ କରୁଛି ମହାଶିବରାତ୍ରି ଉପଲକ୍ଷେ, ଆଉ ସେଇଥିପାଇଁ ତାକୁ ଶିବ ମନ୍ଦିରରେ ନଡ଼ିଆ କଦଳୀ ଭୋଗ କରି ସେ ଭୋଗକୁ ଆଣି ଦେଲୁ, ଆଉ ଆଜି ସିଏ ଯେହେତୁ ଉପବାସ ରହିବ ତାକୁ ଫ୍ରୁଟ୍ ସୁପ୍ ମଧ୍ୟ ଦେଲୁ। ବ୍ରହ୍ମପୁର ବାଞ୍ଛାନିଧିନଗର 3ୟ ଲାଇନ୍ରେ ରହୁଥିବା ପଦ୍ମଚରଣ ସାହୁଙ୍କ ଝିଅ ନିବେଦିତା ସାହୁ ଖୋଡ଼ାସିଂର ବିଭୂତିଭୂଷଣ ପାଠୀଙ୍କ ପୁଅ ଡାକ୍ତର ଶାନ୍ତିଭୂଷଣ ପାଠୀଙ୍କୁ ବିବାହ କରିଥିଲେ। ବିବାହ ବେଳେ ନିବେଦିତା ଯୌତୁକ ସହ ସୁନା ମଧ୍ୟ ଆଣିଥିଲେ, କିନ୍ତୁ ଶାଶୁ ପାଇଁ କାହିଁକି ସୁନା ଆଣିନୁ ବୋଲି କହି ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ନିର୍ଯାତନା ପରେ ଘରୁ ବାହାର କରିଦେଲେ ଶାଶୁଘର ଲୋକେ, ପୋଲିସରେ ଅଭିଯୋଗ କରିବା ସହ ହାଇକୋର୍ଟରେ ମାମଲା ଚାଲିଛି। ମହିଳା ଦିବସରେ ଶାଶୁଘରକୁ ଯାଇଥିଲେ ନିବେଦିତା, ଉପର ମହଲାକୁ କୌଣସି କାରଣବଶତଃ ଯାଇଥିବା ବେଳେ କବାଟ ବନ୍ଦ କରିଦେଇଥିଲେ ଶାଶୁଘର ଲୋକ। ସେବେଠୁ ନା ତଳକୁ ଆସିପାରୁଛନ୍ତି ନିବେଦିତା, ନା ଖୋଲୁଛି ଶାଶୁଘର ଲୋକଙ୍କ କବାଟ। ଯେମିତି କୌଣସି ହିଂସାତ୍ମକ ପରିସ୍ଥିତି ନ ଉପୁଜେ ସେଥିପାଇଁ ପୋଲିସ ଜଗି ରହୁଛନ୍ତି। 2021 ଏବେ ସେ କ'ଣ ହେଲା, ଗୋଟେ କେସ୍ ହେଲା, ଆଉ ଗୋଟେ ପୁଣି ଏମାନେ ସେ ଝିଅ ଆସି ଆଲିଗେସନ୍ ଏଗେନ୍ କଲେ ଯେ ସେମାନେ ୟାଙ୍କର ଶାଶୁର ଘର ଲୋକ ମାନେ ସ୍ୱାମୀ ଶାଶୁ ଆଉ କିଛି ଲୋକ ଯାଇକିରି ପହଞ୍ଚିଲେ ତାଙ୍କ ଘରେ, ତାଙ୍କୁ ମିସ୍ବିହେଭ୍ କଲେ। ଆଉ ଗୋଟେ କେସ୍ ହେଇଛି, ସେ କେସ୍ଟା ହେଇଛି 353/2021, 448/323/294/354/354/506ରେ। ସେଟା ଦେଢ଼ ଜଣ ଇନ୍ଭେଷ୍ଟିଗେସନ୍, ଆଉ ସେ ସ୍ତ୍ରୀ ଲୋକ ଯିଏ ଆମର ଯିଏ ବୋହୂ ନିବେଦିତା ସାହୁ, ସେ ଆସି ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି। ଶାଶୁଘର ଲୋକେ ଆଲୋଚନା ଚାହୁଁନଥିବା ବେଳେ ଉପର ଘରେ 4 ଦିନ ହେଲା ପଣବନ୍ଦୀ ଅଛନ୍ତି ନିବେଦିତା। ସମ୍ବେଦହୀନ ଭାବେ ଶାଶୁଘର ଲୋକେ କେମିତି ଜଣକୁ ଅଖିଆ ଅପିଆ ଘରେ ବନ୍ଦୀ କରି ରଖିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମାଜସେବୀ। ତଦନ୍ତ ଠିକ୍ ତଦନ୍ତ କରାଯାଉ, ସିସି କ୍ୟାମେରା ଫୁଟେଜରେ ହେଲେ ମଧ୍ୟ ଅଛି, କେମିତି ଝିଅ ସୁରକ୍ଷିତ ହିସାବରେ ରହିବ। ଗେଟ୍ରେ ଗୋଟେ ସିନା ଖୋଲାଗଲା, ଗୋଟେ ଗେଟ୍ ମାନେ ଆହୁରି ବନ୍ଦ ଅଛି। ଆଜି ଯେଉଁ ଏସ୍ପି ସାହେବ ମାନେ କହିଲେ, ଆମେ ଶୁଣିଲୁ ସବୁ, ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ନିରପେକ୍ଷ ହିସାବରେ ତଦନ୍ତ କରାଯାଉ, ଝିଅକୁ ଠିକ୍ ନ୍ୟାୟ ମିଳୁ। ବଡ଼ ଘର ବଡ଼ ଗୁବର କଥା, ଉଚ୍ଚ ଶିକ୍ଷିତ ତଥା ଡାକ୍ତରଙ୍କ ପରିବାର ଲୋକେ ବୋହୂକୁ ଏଭଳି ନିର୍ଯାତନା ଦେବା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।